ସମଗ୍ର ବିଶ୍ୱକୁ ଚକିତ କରିବା ଭଳି ଟିମ୍ ଇଣ୍ଡିଆର ଏହି ରହସ୍ୟ ସାମ୍ନାକୁ ଆସିଛି। ଏକ ଷ୍ଟାର କ୍ରିକେଟରଙ୍କ କ୍ୟାରିୟର କିପରି ତିଆରି ହୁଏ କିମ୍ବା ନଷ୍ଟ ହୋଇଯାଏ, ତାକୁ ନେଇ ମୁଖ୍ୟ ଚୟନକର୍ତ୍ତା ବଡ଼ ବୟାନ ଦେଇଛନ୍ତି। ବିସିସିଆଇ ମୁଖ୍ୟ ଚୟନକର୍ତ୍ତା ଚେତନ ଶର୍ମା ଦାବି କରିଛନ୍ତି ଯେ ଟିମ୍ ଇଣ୍ଡିଆର ଖେଳାଳିମାନେ ଅନଫିଟ୍ ଥିଲେ ମଧ୍ୟ ନିଜକୁ ଫିଟ୍ କରନ୍ତି। ଟିମ୍ ଇଣ୍ଡିଆର ଖେଳାଳିମାନେ ଫିଟନେସ୍ ପାସ୍ କରିବା ପାଇଁ ଇଞ୍ଜେକ୍ସନ ବ୍ୟବହାର କରୁଛନ୍ତି ଓ ଯାହା ଡୋପ୍ ଟେଷ୍ଟରେ ମଧ୍ୟ ଧରାପଡ଼ିନାହିଁ। ଜି ମିଡିଆର ଖୁଫିଆ କ୍ୟାମେରା ଆଗରେ ଚେତନ ଶର୍ମା ଏସବୁ ଖୁଲାସା କରିଛନ୍ତି। ଗତ 1 କିମ୍ବା 2 ବର୍ଷ ମଧ୍ୟରେ ଭାରତୀୟ କ୍ରିକେଟ ଦଳର ଖେଳାଳିଙ୍କ ଫିଟନେସ୍ ସବୁଠୁ ଚିନ୍ତାର ବିଷୟ ପାଲଟିଛି। ବିଶେଷ କରି ଗତ ବର୍ଷରେ ଟିମ୍ ଇଣ୍ଡିଆର ନୂଆ ଖେଳାଳିଙ୍କ ପାଇଁ ଅନେକ ସିନିୟର ଆହତ ହୋଇଥିଲେ ଓ ଏହି କାରଣରୁ ଅନେକ ମ୍ୟାଚରୁ ବଞ୍ଚିତ ହୋଇଥିଲେ। କିଛି ଖେଳାଳି ଦଳକୁ ଫେରିବା ପରେ ମଧ୍ୟ ଆହତ ହୋଇଥିଲେ। ଏଭଳି ପରିସ୍ଥିତିରେ ଖେଳାଳିଙ୍କ ଫିଟନେସ୍ ସ୍ତର କାହିଁକି ଖରାପ ବୋଲି ପ୍ରଶ୍ନ ଉଠିଛି। ବର୍ତ୍ତମାନ ଚେତନ ଶର୍ମା ଏକ ଜି ନ୍ୟୁଜ୍ ଷ୍ଟ୍ରିଙ୍ଗରେ ଏହାର ବଡ଼ ଖୁଲାସା କରିଛନ୍ତି। ତେବେ ଚେତନ ଶର୍ମା ଜଣେ ପୂର୍ବତନ ଭାରତୀୟ ପେସର ମଧ୍ୟ, ଯିଏ 23ଟି ଟେଷ୍ଟ ଓ 65ଟି ଓଡିଆଇରେ ଭାରତକୁ ପ୍ରତିନିଧିତ୍ୱ କରିଥିଲେ। ଚେତନ ଶର୍ମା 16 ବର୍ଷ ବୟସରେ ହରିୟାଣା ପାଇଁ ପ୍ରଥମ ଶ୍ରେଣୀ କ୍ରିକେଟ ଖେଳିବା ଆରମ୍ଭ କରିଥିଲେ, ଯାହାପରେ ସେ ଡିସେମ୍ବର 1983ରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଓଡିଆଇ ଡେବ୍ୟୁ କରିବାର ଏକ ବର୍ଷ ପରେ 18 ବର୍ଷ ବୟସରେ ମଧ୍ୟ ଟେଷ୍ଟ ଡେବ୍ୟୁ କରିଥିଲେ।